ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍। ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଓଡ଼ିଶାର ଇଣ୍ଟ୍ରୋଡକ୍ସନ୍ ଉପରେ କିଛି ନୋଟ୍ ଆଣିଛି, ଯାହାକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଭିଡ଼ିଓ ଉପରକୁ ଯିବା। ଓଡ଼ିଶାର ଫର୍ମେସନ୍ କେବେ ହେଇଥିଲା ନା 1 ଜାନୁଆରୀ 1949। ଏହାକୁ ଆମେ ମନେ ରଖିବା। ଏବଂ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1 ଏପ୍ରିଲ 1936, ଯେଉଁଦିନକୁ ଆମେ ମନେ ରଖିବା ପାଇଁ ଉତ୍କଳ ଦିବସ ରୂପରେ ମଧ୍ୟ ପାଳନ କରୁଛେ ଏପ୍ରିଲ 1କୁ। ଓଡ଼ିଶାର ପୂର୍ବ ନାମ ଗୁଡ଼ିକ ଥିଲା ଉତ୍କଳ, କଳିଙ୍ଗ, ଉଡ୍ର ଏବଂ ଓଡ଼ିଶା। ଏହାର କ୍ଷେତ୍ରଫଳ ହେଉଛି 1,55,707 ସ୍କୋୟାର କିଲୋମିଟର। ଏସବୁ ଗୁଡ଼ିକ ଆମର ଏକ୍ଜାମରେ MCQ ଆକାରରେ ପକାଇଥାଏ। ଓଡ଼ିଶା କେତେ ଲ୍ୟାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ରେ ଅବସ୍ଥିତ ଆମେ ଦେଖିବା ତାହେଲେ। ଲ୍ୟାଟିଚ୍ୟୁଡ଼ ହେଉଛି 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ ନର୍ଥ ଲ୍ୟାଟିଚ୍ୟୁଡ଼। ସେଇଭଳି ଲଙ୍ଗିଚ୍ୟୁଡ଼ ହେଉଛି 81 ଡିଗ୍ରୀ 27 ମିନିଟରୁ 87 ଡିଗ୍ରୀ 29 ମିନିଟ ଇଷ୍ଟରେ। ଆମର ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆପଣମାନେ ସମସ୍ତେ ତ ଏହା ମନେ ରଖିଲେ। ଏବେ ଆମେ ଓଡ଼ିଶାର ବାଉଣ୍ଡରିଜ୍ ବିଷୟରେ ଦେଖିବା। ଓଡ଼ିଶାର ନର୍ଥ ଇଷ୍ଟ ଡିରେକ୍ସନରେ ୱେଷ୍ଟ ବେଙ୍ଗାଲ ଅଛି, ନର୍ଥ ପଟେ ଝାଡ଼ଖଣ୍ଡ, ସାଉଥ ପଟେ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟ ପଟେ ମଧ୍ୟପ୍ରଦେଶ ରହିଛି। ସେଭଳି ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ କ୍ଲାଇମେଟ୍, ଯେଉଁଟା ଆମକୁ ବାର ବାର ପରୀକ୍ଷାରେ ପଚାରୁଛି। ସେମିତି ଓଡ଼ିଶାର କୋଷ୍ଟ ଲାଇନର ଦୈର୍ଘ୍ୟ ହେଉଛି 480 କିଲୋମିଟର ଏବଂ ଆମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଆଣ୍ଡ ଇଂଲିଶ। ଆମ ଓଡ଼ିଶାରେ ସମୁଦାୟ 30ଟି ଜିଲ୍ଲା ରହିଛି ଯାହା ଏବଂ 58ଟି ସବ୍ ଡିଭିଜନ, 317ଟି ତହସିଲ, 314ଟି ବ୍ଲକ। ସମୁଦାୟ ଗ୍ରାମ ସଂଖ୍ୟା କହିଲେ 51,349ଟି ରହିଛି। ସେଭଳି 138ଟି ଟାଉନ ରହିଛି ଏବଂ ଆମ ଓଡ଼ିଶା ତିନୋଟି ରିଭେନ୍ୟୁ ଜୋନରେ ଅବସ୍ଥିତ। ନେକ୍ସଟ, ଆମ ଓଡ଼ିଶାର ଆସେମ୍ବଲି ହେଉଛି ୟୁନିକ୍ୟାମେରାଲ, ଯେଉଁଥିରେ କି ଆମର ସମୁଦାୟ 147ଟି ଆସନ ବା ସିଟ୍ ରହିଛି। ଲୋକସଭା ସିଟ୍ ପାଇଁ ଓଡ଼ିଶାରୁ 21 ଜଣ ଏବଂ ରାଜ୍ୟସଭା ପାଇଁ 10 ଜଣ ନିଯୁକ୍ତି ହୁଅନ୍ତି। ଆମ ହାଇକୋର୍ଟ କଟକଠାରେ ଅବସ୍ଥିତ। ଏସବୁ ବେସିକ୍ ଜିନିଷକୁ ଜାଣିବା ନିହାତି ଦରକାର। ଏବେ ଆମେ ସେନ୍ସସକୁ ନେଇକି କିଛି ଜିନିଷ ଦେଖିବା। 2011 ଅନୁଯାୟୀ ଟୋଟାଲ ପପୁଲେସନ ଥିଲେ 4,19,74,218 ଜଣ, ଯେଉଁଟା ଆମର 41.97 ମିଲିୟନ। ମେଲ୍ ସମୁଦାୟ ଥିଲେ 2,12,12,136 ଜଣ। ସେଇଭଳି ଭାବରେ ଫିମେଲ ଥିଲେ 2,07,62,082 ଜଣ। ଆମର ସେକ୍ସ ରେସିଓ ହେଉଛି 979 ଫିମେଲ ପର 1000 ମେଲ୍, ମାନେ ପ୍ରତି 1000 ଜଣ ପୁରୁଷ ପିଛା 979 ଜଣ ମହିଳା ଅବସ୍ଥିତ ଥିଲେ। ଆମର ଲିଟରେସି ରେଟ୍ ଓଭରଅଲ୍ ଯଦି ଆମେ ଦେଖିବା ତାହେଲେ 72.9% ଥିଲା। ମେଲ୍ ଲିଟରେସି ରେଟ୍ଟା 81.66%। ସେଇଭଳି ଫିମେଲ୍ ଲିଟରେସି ରେଟ୍, ଯେଉଁଟାକି ବହୁତ କମ୍ କହିଲେ ଚଳିବ, 64% ରହିଥିଲା। ଯଦି ଆମେ ଡିଷ୍ଟ୍ରିକ୍ଟ ଉପରେ ନଜର ପକାଇବା, ଅଧିକ ପପୁଲେସନ ଥିଲା ସବୁଠୁ ଗଞ୍ଜାମ ଏବଂ ଲୋଏଷ୍ଟ ପପୁଲେସନ ହେଉଛି ଦେଓଗଡ଼। ହାଇଏଷ୍ଟ ଲିଟରେସି ରେଟ୍ ହେଉଛି ଖୋର୍ଦ୍ଧାର, ଯାହା ରହୁଛି 86.9%। ସେଇଭଳି ଭାବରେ ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ନବରଙ୍ଗପୁର, 46.4%। ସେମିତି ହାଇଏଷ୍ଟ ସେକ୍ସ ରେସିଓ ହେଉଛି ନୟାଗଡ଼ରେ ଏବଂ ଲୋଏଷ୍ଟ ସେକ୍ସ ରେସିଓ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ କିଛି ଜେନେରାଲ ଜିନିଷକୁ ଆମେ ମନେ ରଖିବା। ଆମର ଷ୍ଟେଟ୍ ଆନିମଲ ହେଉଛି ସମ୍ବର ଡିଅର, ଷ୍ଟେଟ୍ ବାର୍ଡ ହେଉଛି ଇଣ୍ଡିଆନ ରୋଲର, ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ ଏବଂ ଷ୍ଟେଟ୍ ଟ୍ରି ହେଉଛି ଅଶ୍ୱତ୍ଥ। ଏଥିରୁ ମଧ୍ୟ ଓଡ଼ିଶା ଏକ୍ଜାମରେ କିଛି କିଛି କୋଶ୍ଚିନ୍ ଆସିଥାଏ। ଏବେ ଆମେ ଓଡ଼ିଶାର ପ୍ରଥମକୁ ନେଇକି କିଛି ଜିନିଷକୁ ଦେଖିବା। ଫାଷ୍ଟ ଚିଫ ମିନିଷ୍ଟର ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଫାଷ୍ଟ ଓମେନ୍ ଚିଫ ମିନିଷ୍ଟର ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ସେଭଳି ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଚାନ୍ଦୁଲ ମହାଦେବ ଲାଲ ତ୍ରିବେଦୀ। ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବ ଏବଂ First Chief Justice of Supreme Court ହେଉଛନ୍ତି ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମେ ଯିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ତାଙ୍କ ନାଁ ହେଉଛି ଚେତନ ସାହୁ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ ପାଇଥିଲେ ମିନତୀ ମହାପାତ୍ର। ଫାଷ୍ଟ ଓଡ଼ିଆ ପୋଲିସ କମିଶନର ହେଉଛନ୍ତି ଶ୍ରୀ କୃଷ୍ଣ ମହାପାତ୍ର। ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ ପ୍ରେମକୃଷ୍ଣ ପରିଜା। ସେମିତି ଫାଷ୍ଟ ଆୱାର୍ଡ, ପଦ୍ମଶ୍ରୀ ଯେଉଁ ଆୱାର୍ଡ ପ୍ରଥମ ଥର ପାଇଁ ପାଇଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ଏସବୁକୁ ଆମେ ମନେ ରଖିବା। ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ ହେଉଛନ୍ତି ଲଲିତେନ୍ଦୁ ମାନସିଂ। ସେ ମଧ୍ୟ ହେଉଛନ୍ତି first Odia American ambassador. First district collector ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ICS officer ହେଉଛନ୍ତି ନୀଳମଣି ସେନାପତି। ଫାଷ୍ଟ ଭାରତ ରତ୍ନ ଆୱାର୍ଡ ପାଇଥିଲେ ପ୍ରଥମ ଥର ପାଇଁ ଭିଭି ଗିରି। ଓଡ଼ିଶାର ପ୍ରଥମ ଓମେନ୍ କମିଶନର ହେଉଛନ୍ତି ରାନୁ ମିଶ୍ର। ଓମେନ୍ IPS officer ହେଉଛନ୍ତି ସୌମ୍ୟା ମିଶ୍ର। ଫାଷ୍ଟ ଓମେନ୍ IAS ହେଉଛନ୍ତି ପ୍ରଜ୍ଞା ପରମିତା ଦାସ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ରବି ରୟ ଏବଂ ଫାଷ୍ଟ ଓଡ଼ିଆ ପୋଏଟ ହେଉଛନ୍ତି ଆମର ମହାକବି ସାରଳା ଦାସ, ଯିଏକି ସମସ୍ତଙ୍କ ଘରେ ଘରେ ମଧ୍ୟ ପରିଚିତ ଅଛନ୍ତି। ସେଇଭଳି ଭାବରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କଣ ନା ଉତ୍କଳ ଦୀପିକା ଏବଂ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଥିଲା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ପ୍ରଥମ ରିଭର ଡ୍ୟାମ ହେଉଛି ଆମର ହୀରାକୁଦ ରିଭର, ଯୋଉଟାକି ମହାନଦୀ ଉପରେ ଅବସ୍ଥିତ। ପ୍ରଥମ ଦୈନିକ ସମ୍ବାଦପତ୍ର ବା ଡେଲି ନ୍ୟୁଜ ପେପର ଥିଲା ଦୈନିକ ଆଶା। ଫାଷ୍ଟ କଲେଜ ହେଉଛି ଆମର ରେଭେନ୍ସା କଲେଜ, ଯୋଉଟା ଆମର କଟକରେ ଅବସ୍ଥିତ, ଯାହା 1868 ମସିହାରେ ପ୍ରତିଷ୍ଠିତ ଏବଂ ପ୍ରଥମ ମେଡିକାଲ କଲେଜ ହେଉଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଯାହା ଆମର କଟକରେ ଅବସ୍ଥିତ। 1944ରେ ଏହା ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା। ଏବେ ଆମେ ଓଡ଼ିଶାର ଲାର୍ଜେଷ୍ଟକୁ ନେଇକି କିଛି ଜିନିଷ ମନେ ରଖିବା। ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯୋଉଟା ଏରିଆ ୱାଇଜ ଦେଖିଲେ ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଏବଂ ପପୁଲେସନ ୱାଇଜ ଦେଖିଲେ ଗଞ୍ଜାମ। ଲାର୍ଜେଷ୍ଟ ଫେୟାର ହେଉଛି ଆମର ବାଲିଯାତ୍ରା, ଯୋଉଟା ଆମର କଟକରେ ହୁଏ। ଲାର୍ଜେଷ୍ଟ ଲେକ୍ର ନାମ ହେଉଛି ଚିଲିକା। ସେଭଳି ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଆମର ବରିହି ପାଣି, ଯାହା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ଯଦି ଆମେ ଦେଖିବା, ତାହେଲେ ଅଟ୍ରି, ଯୋଉଟା ଆମର ବାଘମାରୀ ଠାରେ ଅବସ୍ଥିତ। ଲାର୍ଜେଷ୍ଟ ପାର୍କ ହେଉଛି ଏକାମ୍ର କାନନ, ଆମର ଭୁବନେଶ୍ୱର ଠାରେ ଅଛି। ଲାର୍ଜେଷ୍ଟ ପୋର୍ଟ ହେଉଛି ଆମର ପାରାଦୀପ, ଯୋଉଟା ହେଉଛି ବନ୍ଦର। ପାରାଦୀପ ବନ୍ଦର ହେଉଛି ସବୁଠାରୁ ବଡ଼। ଲାର୍ଜେଷ୍ଟ ମ୍ୟୁଜିୟମର ନାମ ହେଉଛି ଜୟଦେବ ଷ୍ଟେଟ ମ୍ୟୁଜିୟମ, ଭୁବନେଶ୍ୱର ଠାରେ ଅବସ୍ଥିତ। ଲାର୍ଜେଷ୍ଟ ପିଲଗ୍ରିମ ସେଣ୍ଟରର ନାମ ହେଉଛି ପୁରୀ। ଆମର ସବୁଠାରୁ ବଡ଼ ରେଲୱେ ପ୍ଲାଟଫର୍ମର ନାମ ହେଉଛି ଭୁବନେଶ୍ୱର। ଲାର୍ଜେଷ୍ଟ ରେଲୱେ ଜଙ୍କସନ ଯଦି ଆମେ ଦେଖିବା, ତାହେଲେ ତାହା ହେଉଛି ଖୋର୍ଦ୍ଧା ରୋଡ ଏବଂ ଲାର୍ଜେଷ୍ଟ ଏୟାରପୋର୍ଟ କହିଲେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ଆମର ଭୁବନେଶ୍ୱର ଠାରେ ରହିଛି। ଲାର୍ଜେଷ୍ଟ ଫୋର୍ଟ ବା ଦୁର୍ଗ ହେଉଛି ଆମର ବାରବାଟୀ ଦୁର୍ଗ, କଟକ ଠାରେ ଅବସ୍ଥିତ। ଲାର୍ଜେଷ୍ଟ ଲାଇବ୍ରେରୀ ଯଦି ଅଛି, ଲାଇବ୍ରେରୀର ନାମ ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ ଲାଇବ୍ରେରୀ, ଭୁବନେଶ୍ୱର ଠାରେ ରହିଛି। ଆମର ସବୁଠାରୁ ଲାର୍ଜେଷ୍ଟ ଟାଉନ ହେଉଛି କଟକ। ଲାର୍ଜେଷ୍ଟ ଟେମ୍ପୁଲର ନାମ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ, ପୁରୀ, ଯାହାକି ଜଗନ୍ନାଥଙ୍କ ପାଇଁ ବହୁ ପରିଚିତ ଅଟେ। ଓଡ଼ିଶାର ଲାର୍ଜେଷ୍ଟ ଷ୍ଟାଡିୟମର ନାମ ହେଉଛି ବାରବାଟୀ ଷ୍ଟାଡିୟମ, ଯାହା କଟକ ଠାରେ ଅବସ୍ଥିତ ଏବଂ ଲାର୍ଜେଷ୍ଟ ମିସାଇଲ ଲଞ୍ଚିଂ ସେଣ୍ଟର ହେଉଛି ଚାନ୍ଦିପୁର। ଓଡ଼ିଶାର ଚାନ୍ଦିପୁର, ଯୋଉଠୁ ମିସାଇଲ ଲଞ୍ଚ କରାହଉଛି। ଏହା ମଧ୍ୟ ଏକ ଫେମସ ପ୍ଲେସ ଅଟେ। ଓଡ଼ିଶାର ଲାର୍ଜେଷ୍ଟ ମାଇନର ନାମ ହେଉଛି ତାଲଚେର କୋଲ ମାଇନ। ସବୁଠାରୁ ପପୁଲେଟେଡ ସିଟି ହେଉଛି ଭୁବନେଶ୍ୱର। ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ ହେଉଛି ଚନ୍ଦ୍ରଶେଖରପୁର, ଯୋଉଟା ହେଉଛି ଭୁବନେଶ୍ୱରର। ସବୁଠାରୁ ବଡ଼ ଜୁ ବା ଲାର୍ଜେଷ୍ଟ ଜୁର ନାମ ହେଉଛି ନନ୍ଦନକାନନ, ତାହା ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ। ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। ସେଭଳି ହାଇଏଷ୍ଟ ମାଉଣ୍ଟେନ ପିକର ନାମ ହେଉଛି ଆମର ଦେଓମାଳି, ଯାହା ଆମର କୋରାପୁଟରେ ଅବସ୍ଥିତ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତାହେଲେ ଆମେ ଓଡ଼ିଶାର ବେସିକ ଇଣ୍ଟ୍ରୋଡକ୍ସନକୁ ନେଇ। ବହୁତ କିଛି ଜିନିଷ କଭର କରିସାରିଛି ଏବଂ ଏଗୁଡ଼ିକ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଏବେ ଯାଇ ପ୍ଲେଲିଷ୍ଟରେ ଦେଖନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you so much for your love, support and valuable time. Thank you to all. Hi everyone, ମୁଁ ଟ୍ୱିଙ୍କଲ୍।